ଡବଲ ଇଞ୍ଜିନ୍ ସରକାର ଯେଉଁ କହୁଛନ୍ତି ବିଜେପି ବାଲା, ସେ ଡବଲ ଇଞ୍ଜିନ୍ ସରକାରଙ୍କର ଏଇଟା ଡବଲ ଧମାକା। ଅପରାଧୀଙ୍କର ଭୟ ନାହିଁ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଅପରାଧୀଙ୍କ ଉପରେ ନିଆଯାଉ ନାହିଁ। ମନ୍ତ୍ରୀ କିମ୍ବା ନେତା ପାଖରେ ଯଦି ମାଳ ମାଳ ପୋଲିସ ରହିବେ, ତାହେଲେ ଜନସାଧାରଣଙ୍କୁ ସୁରକ୍ଷା ଦେବ କିଏ? ଗୃହ ବିଭାଗ ଗୋଟେ ଏସ୍ଓପି ଜାରି କରୁ ଯେ ଘରୁ କେତେବେଳେ ମହିଳା ବାହାରିବେ, କେଉଁ ପ୍ରକାର ଡ୍ରେସ୍ ପିନ୍ଧିବେ, କାହା ସହିତ ଯିବେ, କୋଉଠିକି ଯିବେନି, ପର୍ଯ୍ୟଟନ ସ୍ଥଳୀକୁ ମହିଳା ଆସିବା ମନା, ଦିନ ବେଳେ କେବଳ ଆସିବେ। ଏଇଟା ଏସ୍ଓପି ଜାରି କରନ୍ତୁ ମୁଖ୍ୟମନ୍ତ୍ରୀ। ଗୋଟିଏ ବର୍ଷରେ ଯେଉଁ ଉପଲବ୍ଧି ଅନେକ କଥା କହୁଛନ୍ତି ସରକାର, ସେ ଉପଲବ୍ଧି ହେଉଛି ଯେ ବର୍ଷ ଏକ ନାରୀ ଦୁଷ୍କର୍ମ ଅନେକ, ବର୍ଷ ଏକ ଶିଶୁ ଅପହରଣ ଅନେକ, ବର୍ଷ ଏକ ପ୍ରତିଶ୍ରୁତିକୁ ପ୍ରତାରଣା ଦେଇଥିବା ଅନେକ, ବର୍ଷ ଏକ ଚାଷୀମାନଙ୍କର କଟନୀ ଛଟନି ଅନେକ, ବର୍ଷ ଏକ ଦରିଦ୍ରତା ଅନେକ, ବର୍ଷ ଏକ ମିଛ ପ୍ରତିଶ୍ରୁତି ଅନେକ, ବର୍ଷ ଏକ ହତ୍ୟା ଅନେକ। ଏଇ ସବୁ ହେଉଛି ଏଇ ସରକାରର ତାଙ୍କର ବାହାସ୍ଫୋଟ ଯେଉଁ ମାରୁଛନ୍ତି, ଏଇଟା ହେଉଛି ତାଙ୍କର ଉପଲବ୍ଧି। ଏବଂ ଆଜି ଆପଣମାନେ ଯଦି ଓଡ଼ିଶାରେ crime against women and child କଥା ଯଦି ଦେଖିବେ, ଏଇ ବିଗତ କିଛି ଦିନ ପୂର୍ବରୁ ଯେତେବେଳେ ବିଧାନସଭାରେ ଶ୍ୱେତପତ୍ର ଆଣିଥିଲେ ଗୃହ ବିଭାଗ, ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗର ମୁଖ୍ୟ, ସେହି ସମୟରେ ସେ ଲେଖିଥିଲେ ଗୋଟେ ରିପୋର୍ଟ ଯେ 2,14,113ଟି କ୍ରାଇମ୍ ହେଇଛି ଏବଂ ସେଇ କ୍ରାଇମ୍ ଭିତରେ 3045ଟା ହେଉଛି ମହିଳାମାନଙ୍କ ରେପ୍ କେସ୍। ତାପରେ ଅଛି ରାହାଜାନୀ ଅଛି, ଆପଣଙ୍କର ଚୋରି ଡକାୟତି ଅଛି, ହତ୍ୟା ଅଛି, ଅନେକ କଥା ଅଛି। 12,000 ହତ୍ୟା, 1205 ହତ୍ୟା ହେଇଛି। ଏବଂ ରିସେଣ୍ଟଲି ସୁପ୍ରିମକୋର୍ଟ ଯେଉଁ ଦେଇଛନ୍ତି ଗୋଟେ ରିପୋର୍ଟ ତାଙ୍କର ଆସିଛି, ସେଥିରେ ବର୍ତ୍ତମାନ ପର୍ଯ୍ୟନ୍ତ 32,948ଟି crime against women and child କରାହେଇଛି ଓଡ଼ିଶାରେ ଗୋଟିଏ ବର୍ଷ ଭିତରେ। ଏବଂ ଏଇ କ୍ରାଇମ୍ରେ ଥାନାରେ ମାତ୍ର କିଛିଟା 50ରୁ 100ଟା କେସ୍ କେବଳ ରେଜିଷ୍ଟର୍ଡ ହେଇଛି ଏବଂ ସେଇଟା ସମ୍ପୂର୍ଣ୍ଣ ଭାବରେ ବିଲୀନ ହେଇଛି ଏ ସମାଜରେ, କିନ୍ତୁ ସେଟା ବାହାରକୁ ଆସିପାରିନି। ଯଦି ଆମ ଆଖିକୁ ଦିଶୁଛି 100 କି 200 କେସ୍ ଆସିଲା ଭଳିଆ, ଯେଉଁ ଜାଗାରେ ତାଙ୍କର ସୁପ୍ରିମକୋର୍ଟ ରିପୋର୍ଟ ଦେଇଛନ୍ତି ଯେ ଓଡ଼ିଶାରେ 32,948ଟି କେସ୍ ହେଇଛି crime against women and child. ଏବଂ ସବୁଠୁ ଦୁଃଖର କଥା, ଆଜି ଦୁର୍ଭାଗ୍ୟର କଥା ଓଡ଼ିଶା ପାଇଁ ଯେ ଭାରତ ବର୍ଷରେ ଯେଉଁ ରାଜ୍ୟ 10ଟା ରାଜ୍ୟ ଅଛନ୍ତି ଯେଉଁମାନଙ୍କ ରାଜ୍ୟରେ କ୍ରାଇମ୍ ବେଶୀ, ଓମେନ୍ ଏବଂ ଚାଇଲ୍ଡ ଏବଂ ଅନ୍ୟାନ୍ୟ କ୍ରାଇମ୍ ବେଶୀ, ସେଇ 10ଟା ରାଜ୍ୟ ଭିତରେ 8ଟା ରାଜ୍ୟ ହେଉଛନ୍ତି ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ ଏବଂ ଓଡ଼ିଶାର ସ୍ଥାନ ମଧ୍ୟ ସେଇଠି ଅଛି, ଅଷ୍ଟମ ସ୍ଥାନରେ ଅଛି। ଆପଣ ଦୁର୍ଭାଗ୍ୟର କଥା, ଗୋଟିଏ ବର୍ଷ ଭିତରେ ଓଡ଼ିଶା 10ଟା ରାଜ୍ୟ ଭିତରେ ସେ ସ୍ଥାନ ପାଇଛି। ମହିଳାମାନେ ଅସୁରକ୍ଷିତ, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇକି 10ଟି ଯେଉଁ ରାଜ୍ୟ ଅଛନ୍ତି, 8ଟି ବିଜେପି ଶାସିତ ରାଜ୍ୟ, ସେ ଭିତରେ ଓଡ଼ିଶା ସ୍ଥାନ ପାଇଛି। ଏଇଟା ଓଡ଼ିଆଙ୍କ ପାଇଁ କେତେ ଦୁର୍ଭାଗ୍ୟଜନକ, ଓଡ଼ିଆ ଅସ୍ମିତା ପାଇଁ କେତେ ଦୁର୍ଭାଗ୍ୟଜନକ। ଡବଲ ଇଞ୍ଜିନ୍ ସରକାର ଯେଉଁ କହୁଛନ୍ତି ବିଜେପି ବାଲା, ସେ ଡବଲ ଇଞ୍ଜିନ୍ ସରକାରଙ୍କର ଏଇଟା ଡବଲ ଧମାକା ଯେ ମାନେ crime against women and child ଦିନକୁ ଦିନ ହୁ ହୁ ଭାବରେ ବଢ଼ିଛି। ଏବଂ ଅତ୍ୟନ୍ତ ଦୁଃଖର କଥା, ଯେତେଟା ବି ଆମେ କ୍ରାଇମ୍ ଆସିଛି, ରେପ୍ କେସ୍ ହେଇଛି, ଗ୍ୟାଙ୍ଗ ରେପ୍ କେସ୍ ହେଇଛି, ଆପଣ କୁଚିଣ୍ଡାରୁ ଆରମ୍ଭ କରନ୍ତୁ ଆଜି ମୟୂରଭଞ୍ଜ ପର୍ଯ୍ୟନ୍ତ, ପ୍ରତ୍ୟେକ ମାସ ଯଦି କ୍ରାଇମ୍ ରିପୋର୍ଟ ଦେଖିବେ, ଗୋଟିଏ ଦିନରେ 15ଟା ରେପ୍ କେସ୍ ହେଉଛି ବୋଲିକି ରିପୋର୍ଟ ଆସିଛି। ଗୋଟିଏ ଦିନରେ 15ଟା। ଆପଣ ଭାବନ୍ତୁ 8000 କେସ୍, ତାମାନେ କେବଳ ରେପ୍। ତ ଏଇଭଳିଆ ଦୁର୍ଭାଗ୍ୟଜନକ କଥା ଯେତେବେଳେ ଆସୁଛି, ସେଇ ସମୟରେ କେସ୍ ରେଜିଷ୍ଟ୍ରେସନ ହେଇପାରୁନାହିଁ। ଯେତେବେଳେ ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ଥିଲେ, ସେଇ ସମୟରେ 600ଟି ଥାନାରେ ମହିଳା ଏବଂ ଶିଶୁ ଡେସ୍କ ଖୋଲା ହେଇଥିଲା ଏବଂ ସେଇ ମହିଳା ଶିଶୁ ଡେସ୍କର କାମ ହେଲା ଯେ ମହିଳାମାନେ ଆସିବେ, ତାଙ୍କର ଦୁଃଖର କଥା କହିବେ, ତାଙ୍କ ପାଖରେ କ'ଣ ମାନେ ରେପ୍ କେସ୍ ହେଇଛି କିମ୍ବା ତାଙ୍କୁ କିଏ ଅତ୍ୟାଚାର କରିଛି, ହିଂସା ହେଇଛି, ଘରୋଇ ହିଂସା ହେଇଛି, ତାର ସେମାନେ ଏଫଆଇଆର୍ ଦେବେ। ବର୍ତ୍ତମାନ ପୋଲିସ ଅଧିକାରୀ ଯେତେବେଳେ ଗୋଟେ ପୁରୁଷ ପିଲା ବସିଛନ୍ତି ସେ ସିଟ୍ରେ, ତାହେଲେ ମହିଳାମାନେ ଆସିପାରୁନାହାନ୍ତି। ଏବଂ ଯଦି ଆସୁଛନ୍ତି, କିଛି ବିଜେପି ନେତା ଥାନାରେ ଆଡ୍ଡାସ୍ଥଳୀ କରିଛନ୍ତି, ସେଇ ବିଜେପି ନେତା ତାଙ୍କୁ ବାହାର କରିଦେଉଛନ୍ତି। କାରଣ ପ୍ରତ୍ୟେକ କଥାରେ ଆପଣ କୁଚିଣ୍ଡାରୁ ଆରମ୍ଭ କରନ୍ତୁ, ମାନ୍ୟବର ମନ୍ତ୍ରୀ ରବି ନାୟକ ତାଙ୍କର ନିଜ କର୍ମା ପୂଜାରେ ଝିଅ ଅପହରଣ ହେଲା, ଗ୍ୟାଙ୍ଗରେପ୍ ହେଲା। ଆପଣମାନେ ଜୁଏଲ ଓରାମଙ୍କର ଏରିଆରେ ଦେଖନ୍ତୁ, ଆପଣ ଦେଖନ୍ତୁ ରଘୁନାଥପାଲିରେ ଦେଖନ୍ତୁ, ରାଉରକେଲା, ଆଜି ଗୋପାଳପୁରରେ 2ଟା କେସ୍ ହେଲାଣି, ସାନଖେମୁଣ୍ଡିରେ ହେଇଛି, ଆମେ ଯାଇଥିଲୁ। ଏବଂ ପ୍ରତ୍ୟେକ ଆଜି ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ମଧ୍ୟ ଛଡ଼ାଯାଇନି। କେଉଁଝର ଜିଲ୍ଲାରେ ଗୋଟେ ଝିଅକୁ, ନାବାଳିକା ଝିଅକୁ ହତ୍ୟା କରିକି ତାକୁ ଗଛରେ ଟାଙ୍ଗି ଦିଆହେଇଛି। ତାପରେ ଆଜି ମୟୂରଭଞ୍ଜରେ ହେଇଛି, ଆମର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇଛନ୍ତି, ସେଇଠି ବି ରେପ୍ ହେଇଛି, ମର୍ଡର ହେଇଛି। ତ ଏଇଭଳିଆ ପ୍ରତ୍ୟେକ ଦିନ, ନା ଉପମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ବଲାଙ୍ଗୀର ଜିଲ୍ଲା କୁହନ୍ତୁ, ପିପିଲି କଥା କୁହନ୍ତୁ, ପୁରୀ ଜିଲ୍ଲା ଏବଂ ବର୍ତ୍ତମାନ କେଉଁଝର ଜିଲ୍ଲା, ତ ତାଙ୍କ ନିଜ ଜିଲ୍ଲା ମଧ୍ୟ ଏଥିରୁ ବାଦ ପଡ଼ିନି। ଏବଂ ଅଧିକାଂଶ ସ୍ଥାନରେ ନାବାଳିକା ଏବଂ ଆଦିବାସୀ ମହିଳା କିମ୍ବା ଦଳିତ ମହିଳା ଅଧିକାଂଶ ସ୍ଥାନରେ। ତ ଏଇଟା କ'ଣ ଆଦିବାସୀ ମୁଖ୍ୟମନ୍ତ୍ରୀ ସେଇ ସମ୍ପ୍ରଦାୟରେ ହେଇଥିବାରୁ ମାନେ ଆଦିବାସୀଙ୍କ ଆହୁରି ଅସୁରକ୍ଷିତ ହେଇଛନ୍ତି, ଏଇଟା ଜଣାପଡ଼ୁଛି ନିଶ୍ଚିତ ଭାବରେ। ତାପରେ ଆଜି ହେଉଛି କ'ଣ ପାଇଁ ଏଇ ସବୁ କ୍ରାଇମ୍ ଦୈନନ୍ଦିନ କ'ଣ ପାଇଁ ହେଉଛି? ତା କାରଣ ହେଉଛି ଦୁର୍ବଳ ସରକାର। ଅପରାଧୀଙ୍କର ଭୟ ନାହିଁ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଅପରାଧୀଙ୍କ ଉପରେ ନିଆଯାଉ ନାହିଁ। ଆଜି ଆପଣ କ୍ରାଇମ୍ କନଭିକ୍ସନ ରେଟ୍ ଯଦି ଦେଖିବେ ଓମେନ୍ ଆଣ୍ଡ ଚାଇଲ୍ଡର, ଓଡ଼ିଶାରେ 5.57%, ଯାହାକି ଲୋଏଷ୍ଟ ଇନ୍ ଇଣ୍ଡିଆ। ଇଣ୍ଡିଆର ସବୁ ରାଜ୍ୟର କ୍ରାଇମ୍ କନଭିକ୍ସନ ଏଗେନଷ୍ଟ ଚାଇଲ୍ଡ ଆଣ୍ଡ ଓମେନ୍ର ଯାହା ଅଛି, ଓଡ଼ିଶାରେ ସବୁଠୁ ଲୋଏଷ୍ଟ 5.57 ଅଛି, ଯାହାକି ଭାରତବର୍ଷର କୌଣସି ରାଜ୍ୟରେ ନାହିଁ, ସବୁଠୁ ଲୋଏଷ୍ଟ ଓଡ଼ିଶା। ତ ଯେତେବେଳେ କନଭିକ୍ସନ ରେଟ୍ ଆପଣଙ୍କର ଓମେନ୍ ଆଣ୍ଡ ଚାଇଲ୍ଡ ଏଗେନଷ୍ଟ କ୍ରାଇମ୍ରେ ଯଦି 5.57 ରହିଲା, ତାହେଲେ ଏଫଆଇଆର୍ ମଧ୍ୟରେ ସୀମିତ ରହୁନି, ଏଫଆଇଆର୍ ମଧ୍ୟ ହେଇପାରୁନି। ତ ଏଇଭଳିଆ ଯଦି ରହିବ, ତାହେଲେ ଅପରାଧୀ କ'ଣ ଭୟ କରିବେ ସରକାରକୁ? ଗୃହ ବିଭାଗର ମନ୍ତ୍ରୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ସେ ନିଜେ ଯଦି ଏଇ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ସଜାଡ଼ିବେନି, ତାହେଲେ କିଏ ସଜାଡ଼ିବ? ବାରମ୍ବାର ପ୍ରଧାନମନ୍ତ୍ରୀ ଆସିକି ଓଡ଼ିଶାରେ ତାଙ୍କର ବାହାସ୍ଫୋଟ ମାରୁଛନ୍ତି, ଉତ୍ସବ କରୁଛନ୍ତି, ବର୍ଷେ ଆମେ ଉପଲବ୍ଧି ଅନେକ, ସରକାର ତାଙ୍କର ଯାହା କଥା ଦେଇଥିଲେ କଥା ରଖିଲେ। କୋଉ କଥା ଦେଇଥିଲେ? ପ୍ରାଥମିକତା, ଗୋଟେ ସରକାରର ପ୍ରାଥମିକତା ହେଉଛି ତାର ନାଗରିକର ସୁରକ୍ଷା, ତାର ମହିଳାମାନଙ୍କର ସୁରକ୍ଷା। କୁଆଡ଼େ ଗଲା ସେ ସୁରକ୍ଷା? ଆଜି କୁଆଡ଼େ ଗଲା ଓଡ଼ିଶାର ଅସ୍ମିତା? ଆଜି କୁଆଡ଼େ ଗଲା ସେ ସୁଭଦ୍ରା ଯୋଜନା? ସୁଭଦ୍ରା ଶକ୍ତି ଆପଣ ପାଳନ କରୁଛନ୍ତି, କିନ୍ତୁ ସେ ସୁଭଦ୍ରା ମାନେ ଆଜି ସବୁଠୁ ବେଶୀ ଅସୁରକ୍ଷିତ। ତାଙ୍କୁ ଘରୋଇ ହିଂସା କରାଯାଉଛି, ତାକୁ ଦୁଷ୍କର୍ମ କରାଯାଉଛି, ଗ୍ୟାଙ୍ଗ ରେପ୍ କରାହେଉଛି, ମର୍ଡର କରାହେଉଛି, କିନ୍ତୁ ସରକାର ମୂକ ବଧିର ଭାବରେ ଚୁପ୍ ହେଇକି ବସିଛନ୍ତି ଏବଂ ଏକ ବର୍ଷ ପୂର୍ତ୍ତିର ଉତ୍ସବ ବ୍ୟସନ କରୁଛନ୍ତି। ଯେତେବେଳେ ଗୋଟିଏ ମନ୍ତ୍ରୀ କିମ୍ବା ନେତା ପାଖରେ ଯଦି ମାଳ ମାଳ ପୋଲିସ ରହିବେ, ତାହେଲେ ଜନସାଧାରଣଙ୍କୁ ସୁରକ୍ଷା ଦେବ କିଏ? ଜନସାଧାରଣ ତ ପୋକ ମାଛି ପରି ମରିବେ। ଯଦି ସବୁବେଳେ ନେତା ମନ୍ତ୍ରୀ ଆସିବେ, ଥର ଥର କରି ଓଡ଼ିଶା ଆସିବେ ତାଙ୍କର କେନ୍ଦ୍ରମନ୍ତ୍ରୀ, ଓଡ଼ିଶାରେ ସବୁ ମନ୍ତ୍ରୀମାନେ ଉତ୍ସବ ମନେଇଯିବେ, ବିକାଶ ମେଳା କରିବେ ବିଭିନ୍ନ ଜିଲ୍ଲାରେ, ତାହେଲେ କ'ଣ ହେବ? ସେଇମାନଙ୍କୁ ସୁରକ୍ଷା ଦେବାରେ ସମୟ ଯାଉଛି ଏବଂ ସାଧାରଣ ନାଗରିକ ଆଜି ନିର୍ଯାତିତ ହେଉଛନ୍ତି, ଅବହେଳିତ ହେଉଛନ୍ତି। ଏବଂ ନିଶ୍ଚିତ ଭାବରେ ଗୋପାଳପୁରର ଯେଉଁ ଗ୍ୟାଙ୍ଗ ରେପ୍ ଆଜି ଗୋଟେ ଉଦାହରଣ ସୃଷ୍ଟି କରିଛି ସାରା ଭାରତବର୍ଷରେ, ଯେ ଗୋପାଳପୁର ଗୋଟେ ପର୍ଯ୍ୟଟନ ସ୍ଥଳୀ, ଯୋଉଠି ଗୋଟେ ଛୋଟିଆ ବିଚ୍, ସେଇଠି ମୁଁ ଶୁଣୁଥିଲି, କିଛି ଖବରକାଗଜରେ ପଢୁଥିଲି, କିଛି ଟିଭି ମିଡ଼ିଆରେ ଦେଖୁଥିଲି ଯେ ଝିଅଟି କାହିଁକି ସେଠିକି ଗଲା ରାତିରେ 7ଟା ସମୟରେ ଯାଇଛି। ଆପଣ କହିବେ ଯେ କାହିଁକି ଗଲା ସେଠିକି? ଗୃହ ବିଭାଗ ଗୋଟେ ଏସ୍ଓପି ଜାରି କରୁ ଯେ ଘରୁ କେତେବେଳେ ମହିଳା ବାହାରିବେ, କେଉଁ ପ୍ରକାର ଡ୍ରେସ୍ ପିନ୍ଧିବେ, କାହା ସହିତ ଯିବେ, କୋଉଠିକି ଯିବେନି, ପର୍ଯ୍ୟଟନ ସ୍ଥଳୀକୁ ମହିଳା ଆସିବା ମନା, ଦିନ ବେଳେ କେବଳ ଆସିବେ। ଏଇଟା ଏସ୍ଓପି ଜାରି କରନ୍ତୁ ମୁଖ୍ୟମନ୍ତ୍ରୀ। ଆପଣ ଜବାବ ରଖନ୍ତୁ ଯେ ଓଡ଼ିଶାର ନାରୀମାନଙ୍କୁ ଯେଉଁ ଭଳିଆ ଆପଣ ସମ୍ମାନ ଦେଉଛନ୍ତି, ଯେଉଁ ଭଳିଆ ନିର୍ଯାତିତା କରୁଛନ୍ତି, ଯେଉଁ ଭଳିଆ ତାଙ୍କୁ ଅବହେଳା କରୁଛନ୍ତି, ଦୁଷ୍କର୍ମ କରୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ସରକାର ଦାୟୀ, ମୁଖ୍ୟମନ୍ତ୍ରୀ ଦାୟୀ, ଗୃହ ବିଭାଗ ଦାୟୀ। ଯେଉଁ ଗୃହ ବିଭାଗର ଦାୟିତ୍ୱରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ। ଆଗରୁ ଇତିହାସ ଅଛି ଯେ କିଛି ଭୁଲ କାମ ହେଲେ ସଙ୍ଗେ ସଙ୍ଗେ ଇସ୍ତଫା ଦିଆ ହେଉଥିଲା ମନ୍ତ୍ରୀମାନେ, କିନ୍ତୁ ଆଜି ଭାରତବର୍ଷରେ ଯାହା ହେଉଛି, ଓଡ଼ିଶାରେ ଯାହା ହେଉଛି, କୌଣସି ଲୋକଙ୍କର ଉତ୍ତରଦାୟିତ୍ୱ ନାହିଁ। ଯାହା ହେଲେ ବି ଉତ୍ତରଦାୟିତ୍ୱ ନାହିଁ, ସବୁ ବାଏଁ ବାଏଁ ଉଡ଼ି ଯାଉଛି। ଆପଣ ଭରତପୁର ତଦନ୍ତ କଥା କୁହାଯାଉ, ଆପଣ ଚିକିଟି ମଦମୃତ୍ୟୁ କଥା କୁହାଯାଉ, ଭୁବନେଶ୍ୱରରେ ମର୍ଡର ହେଉଛି ତା କଥା କୁହାଯାଉ, ଗ୍ୟାଙ୍ଗ ରେପ୍ ହେଉଛି ତା କଥା କୁହାଯାଉ, କୌଣସି ତଦନ୍ତ ରିପୋର୍ଟ ବାହାରକୁ ଆସିବ ନାହିଁ କିମ୍ବା କେହି ଉତ୍ତରଦାୟିତ୍ୱ ନେବେ ନାହିଁ। ଏଇଟା ହେଉଛି ଓଡ଼ିଶାର ବର୍ତ୍ତମାନ ସିନାରିଓ। ଏବଂ ଏ କ୍ରାଇମ୍ ସିନାରିଓରେ କେବଳ ଏଇ କଥା ଆମେ କହିବାକୁ ଚାହୁଁଛୁ ଯେ ବର୍ତ୍ତମାନ ବହୁତ ହେଇଗଲା। ଆପଣ ଛୁଆ ନୁହନ୍ତି ଆପଣଙ୍କର ସରକାର, ବର୍ଷେ ହେଲାଣି ଆପଣ ଉତ୍ସବ ମନାଉଛନ୍ତି, ଆପଣ ବିକାଶ ମେଳା କରୁଛନ୍ତି। ଆପଣ ମନେ ରଖନ୍ତୁ, ଭାରତର ଓଡ଼ିଶାର ନାରୀ ଦୁର୍ବଳା ନୁହନ୍ତି। ଓଡ଼ିଶାର ନାରୀ ଯେତେବେଳେ ବାହାରିବେ ରାଜରାସ୍ତାକୁ, ଆପଣ ସମ୍ଭାଳି ପାରିବେ ନାହିଁ। ଏଇ ନିଦା ବିଷ୍ଣୁ ସାଜିବା, ମୁକ ବଧିର ସାଜିବା ବନ୍ଦ କରନ୍ତୁ। ଆଇନ ଶୃଙ୍ଖଳା ନିୟନ୍ତ୍ରଣ ରଖନ୍ତୁ। ଛାତ୍ରୀମାନଙ୍କୁ, ମହିଳାମାନଙ୍କୁ ସୁରକ୍ଷା ଦିଅନ୍ତୁ। ଏ ଗ୍ୟାଙ୍ଗରେପ୍ ନ ହଉ, ହତ୍ୟା ନ ହଉ, ମର୍ଡର ନ ହଉ ଏବଂ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ରଖନ୍ତୁ। ନହେଲେ ସାରା ଓଡ଼ିଶାରେ ମହିଳାମାନେ ଘର କୋଣରୁ ବାହାରିବେ, ରାଜରାସ୍ତାକୁ ବାହାରିବେ। ଆପଣଙ୍କର କୌଣସି ମନ୍ତ୍ରୀକୁ, କୌଣସି ଏମଏଲଏଙ୍କୁ, କୌଣସି ନେତାଙ୍କୁ ପଞ୍ଚାୟତକୁ ପଶେଇ ଦେବେ ନାହିଁ, ନିର୍ବାଚନ ମଣ୍ଡଳୀକୁ ପଶେଇ ଦେବେ ନାହିଁ। ତେଣୁ ଆଜିଠୁ ଆମେ ଆପଣଙ୍କୁ ସଚେତନ କରୁଛୁ। ମାନ୍ୟବର ପ୍ରଧାନମନ୍ତ୍ରୀ ବି ଆସିଛନ୍ତି, ତାଙ୍କୁ ମଧ୍ୟ ଆମେ ଏଇ କଥାରେ ଦାବି ରଖିବୁ ଯେ ଓଡ଼ିଶାକୁ ଯାହା ଆପଣ ପ୍ରତିଶ୍ରୁତି ଦେଇଥିଲେ, ଓଡ଼ିଶା ଗୋଟେ ସୁନ୍ଦର ରାଜ୍ୟରେ ପରିଣତ ହେବ, ଓଡ଼ିଶାରେ କୌଣସି ପ୍ରକାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବ ନାହିଁ, ସୁଭଦ୍ରା ମାନେ ଶାନ୍ତିରେ ରହିବେ, ଲୋକ ଶାନ୍ତିରେ, ତାକୁ ଆପଣ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ। ନହେଲେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇବ, ଆପଣଙ୍କୁ ଉଚିତ ଜବାବ ଦେବ।